ଗଞ୍ଜାମ ଚେରଗଡ଼ ବ୍ଲକରେ କୂଅରେ ଫସିଥିବା ହାତୀ ଉଦ୍ଧାର। ଦୀର୍ଘ ଘଣ୍ଟାର ଉଦ୍ୟମ ପରେ ଜେସିବି ଜରିଆରେ ଉଦ୍ଧାର କଲେ ଗାଁ ଲୋକେ। ଛତିଶଗଡ଼ ବିଜାପୁର ସିଏଫ କ୍ୟାମ୍ପରେ ଗୁଳିକାଣ୍ଡ, ଯବାନଙ୍କ ଉପରେ ଆଉ ଜଣେ ଯବାନଙ୍କର ଫାୟାରିଂ। ଘଟଣାରେ ଜଣେ ମୃତ, ତିନି ଆହତ। ଘଟଣା ପରେ ଗୁଳି କରିଥିବା ଯବାନଙ୍କର ଆତ୍ମହତ୍ୟା ଉଦ୍ୟମ। ଶିଶୁ ସାହୁଙ୍କ ପରେ ୱେସ୍କୋର ଚେତାବନୀ, ଆସନ୍ତା 18 ତାରିଖ ସୁଦ୍ଧା ବକେୟା ବିଲ୍ ନଦେଲେ କଟିବ ବିଜୁଳି। ପଶ୍ଚିମ ଓଡ଼ିଶାରେ 2,25,000 ଉପଭୋକ୍ତାଙ୍କଠାରେ ବାକି ରହିଛି 2,117 କୋଟିର ବିଜୁଳି ବିଲ୍। ଗ୍ରାହକଙ୍କ ଉପରେ ପଡ଼ିଲା ବ୍ୟାଙ୍କ କର୍ମଚାରୀଙ୍କ ଆନ୍ଦୋଳନର ପ୍ରଭାବ। 4 ଦିନ ହେଲା ଏଟିଏମ୍ରେ ନାହିଁ ଟଙ୍କା, ହନ୍ତସନ୍ତ ସାଧାରଣ ଲୋକ। କଟକରେ ପହଞ୍ଚି ଅସୁଖୀ ଚୀନରେ କରୋନା ଆତଙ୍କ ଭିତରେ ଭାରତୀୟଙ୍କୁ ସ୍ୱଦେଶ ଆଣିବା ପ୍ରକ୍ରିୟା ଜାରି। ଦ୍ୱିତୀୟ ଉଡ଼ାଣରେ ଉହାନ ସହରରୁ ଭାରତ ଆସିଲେ 323 ଯାତ୍ରୀ। ସ୍ୱତନ୍ତ୍ର କ୍ୟାମ୍ପରେ ରହି ହେବେ ଚିକିତ୍ସିତ। ନିର୍ଭୟା ଦୋଷୀଙ୍କୁ ଫାଶୀ ପ୍ରସଙ୍ଗ, ଆଜି ଦିଲ୍ଲୀ ହାଇକୋର୍ଟରେ ତିହାର ଜେଲ୍। କର୍ତ୍ତୃପକ୍ଷଙ୍କ ଆବେଦନ ଉପରେ ହେବ ଶୁଣାଣି। ଦୁଇ ଦୋଷୀ ମୁକେଶ ସିଂ ଓ ବିନୟ ଶର୍ମାର ସମସ୍ତ ଆଇନଗତ ଆବେଦନ ପୂରା ହୋଇଥିବାରୁ ଫାଶୀ ପାଇଁ କରାଯାଇଛି ଆବେଦନ। ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟି ପକ୍ଷରୁ ଆରମ୍ଭ ହେଲା ପାର୍କ ଉତ୍ସବ। ପାର୍କରେ ଜଗୁଛି ନାଚ ଗୀତ ସହ ଏକାଧିକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଜନଜାଗରଣ ପାଇଁ ପଥ ଉତ୍ସବ ଭଳି ଚାଲିବ କାର୍ଯ୍ୟକ୍ରମ। ଆଜି ଶେଷ T20 ପଞ୍ଚମ ମୁକାବିଲା ଜିତି ସିରିଜ୍ ପୋଛି ନେବା ଲକ୍ଷ୍ୟରେ ବିରାଟ ବାହିନୀ। ମ୍ୟାଚ୍ ଜିତିଲେ ପ୍ରଥମ ଥର ପାଇଁ ନ୍ୟୁଜିଲାଣ୍ଡ ମାଟିରେ 5-0 ସିରିଜ୍ ଜିତିବ ଭାରତ। ଚୂଡ଼ାନ୍ତ ଏକାଦଶରେ ପରିବର୍ତ୍ତନ ସମ୍ଭାବନା।